2022 ଆନାଉନ୍ସ ହେଇଥିଲା ରାବଣ ସିନେମା, ଯୋଉଟାକି କମବ୍ୟାକ୍ ଫିଲ୍ମ ହେଇଥାନ୍ତା ଅନୁଭବ ମହାନ୍ତିଙ୍କ ପାଇଁ ତାଙ୍କ ପଲିଟିକ୍ସ ଜଏନ୍ ପରେ। କିନ୍ତୁ ଏଇ ଭିତରେ ତାଙ୍କର ବହୁତ ସାରା ସିନେମା ଆସିଗଲାଣି। ଏମିତିକି ସେଇ ଟାଇମର କାନ୍ତାରା ରିଲିଜ ହେଇକି ତାର ପାର୍ଟ 2 ବି ଆସିଗଲାଣି, କିନ୍ତୁ ରାବଣ ମୁଭି ଆସିପାରୁନି। ସେ ବି ଦୁଇଥର ଟିମ୍ ଚେଞ୍ଜ ହେଲା ପରେ। ତେବେ ଏଇଥର ଖାଲି ଟିମ୍ ଚେଞ୍ଜ ହେଇନି, ପୁରା ଷ୍ଟୋରି ଚେଞ୍ଜ ହେଇଛି। ପ୍ରଥମ ଆନାଉନ୍ସମେଣ୍ଟ ଏଇଟା ଗୋଟେ ଲଭ୍ ରିଭେଞ୍ଜ ଡ୍ରାମା ଥିଲା, ଆଉ ଡାଇରେକ୍ଟର ଥିଲେ ତାପସ ସ୍ୱର୍ଗରିଆ। ମତେ ତାଙ୍କ ଡାଇରେକ୍ସନ ଏତେ ଖାସ୍ ଲାଗେନି, ତ ଫିଲ୍ମ ଉପରେ ଟିକେ ଡାଉଟ୍ ଥିଲା। ତାପରେ କିନ୍ତୁ ପୁରା ଟିମ୍ ଚେଞ୍ଜ ହେଇଥିଲା ଆଉ ଫିଲ୍ମଟିକୁ ଡାଇରେକ୍ଟ କରିଥାନ୍ତେ ଅନୁପମ ପଟ୍ଟନାୟକ, ଆଉ ସ୍କ୍ରିନ୍ ପ୍ଲେ ଦାୟିତ୍ୱରେ ଥିଲେ ମାନସ ପଡ଼ିଆରୀ, ନିଶାନ୍ତ ମଝିଟିଆ, ଅନୁପମ ପଟ୍ଟନାୟକ ଆଉ ଜାଗୃତି ମିଶ୍ର। ପୁରା କର୍ମ ଟିମ୍, ଯୋଉଥିପାଇଁ ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଇଥିଲା। କିନ୍ତୁ ପୁଣି ଥରେ ଟିମ୍ ଚେଞ୍ଜ ହେଇଗଲା କିଛି ପର୍ସନାଲ ଇସ୍ୟୁ ପାଇଁ। ଆଉ ଏବେ ଏଇ ଫିଲ୍ମଟିକୁ ଡାଇରେକ୍ଟ କରିବେ ବୀରେନ୍ ଜ୍ୟୋତି ମହାନ୍ତି, ଯିଏକି ପୂର୍ବରୁ ଆନ୍ଥୋନୀ ୱେବ୍ ସିରିଜରେ ନିଜକୁ ଭଲ ଡାଇରେକ୍ଟର ଭାବେ ପ୍ରୁଭ୍ କରିସାରିଛନ୍ତି। ଯୋଉଭଳି ଭାବେ ସେ ୱେବ୍ ସିରିଜରେ କଲର ଗ୍ରେଡିଂ, ସିନେମାଟୋଗ୍ରାଫି ଆଉ ଡାଇରେକ୍ସନ ହେଇଥିଲା, କୌଣସି ବଡ଼ ନ୍ୟାସନାଲ ୱେବ୍ ସିରିଜରୁ କମ୍ ଲାଗୁନଥିଲା। କିନ୍ତୁ ଅନୁପମ ପଟ୍ଟନାୟକ ଜଣେ ବହୁତ ଭଲ ଡାଇରେକ୍ଟର, ଆଉ ପୁରା କର୍ମ ଟିମ୍ ଏଇ ଫିଲ୍ମରେ ପୂର୍ବରୁ କାମ କରୁଥିଲା। କିନ୍ତୁ ଏବେ ପୁରା ନୂଆ ଟିମ୍, ଆଉ ତାହା ସହ ଯାହା ଜଣାପଡୁଛି ବଜେଟ୍ ବି ବହୁତ ଅଧିକ ଏଇ ସିନେମାର, ଯୋଉଟାକି ଷ୍ଟୋରି ପାଇଁ ଦରକାର ଥିଲା। କାରଣ ଷ୍ଟୋରି ଏବେ ଲଭ୍ ରିଭେଞ୍ଜ ଡ୍ରାମାରୁ ଚେଞ୍ଜ ହେଇକି ଟ୍ରାଇବାଲ ଥିମ୍ ଷ୍ଟୋରି ହେଇଯାଇଛି। ଆଉ ଯାହାକୁ ଭଲ ଭାବେ ପ୍ରେଜେଣ୍ଟ କରିବାକୁ, ମାନେ ସେ ଅଲଗା ଦୁନିଆ ଦେଖେଇବାକୁ, ଏବେ ହଉଥିବା ଓଡ଼ିଆ ସିନେମାର 3-4 ଗୁଣା ବଜେଟ୍ ଦରକାର। ଆଉ ତା ସହ ଏଇଟା ଗୋଟେ ବହୁତ ବଡ଼ ରିସ୍କ, କାରଣ ଯଦି ଏ ଫିଲ୍ମରେ ଷ୍ଟୋରି, ବିଜିଏମ୍, ଡାଇରେକ୍ସନ, ସ୍କ୍ରିନ୍ ପ୍ଲେ ସବୁ ଠିକ୍ ରହିବ, ତାହେଲେ ଏଇ ଫିଲ୍ମଟି ଚାଲିବ। କାରଣ ଏବେ ଓଡ଼ିଆ ସିନେମା ବହୁତ ଚେଞ୍ଜ ହେଇଗଲାଣି। ଯଦି କୋଉଥିରେ ଟିକେ କମ୍ ରହିଯାଉଛି, ଲୋକ ଫାଷ୍ଟ ଦିନରୁ ହିଁ ଟ୍ରଲ୍ କରିବା ଆରମ୍ଭ କରିଦଉଛନ୍ତି। ବାକି ଏଇ ଫିଲ୍ମରେ ମ୍ୟୁଜିକର ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ଯୋଉଟାକୁ ଆଗରୁ ଆଶିଷ ପ୍ରଧାନ ଦେଇଥାନ୍ତେ, ଯିଏକି ଗ୍ୟାଙ୍ଗସ୍ ଅଫ୍ ପୁରୀ କର୍ମରେ କାମ କରିଛନ୍ତି। କିନ୍ତୁ ଏବେ ଅଭିଷେକ ପାଣିଗ୍ରାହୀ ଆଉ ସୌମେଶ ତ୍ରିପାଠୀ ଦେବେ। ଆଟ୍ ଦ ଏଣ୍ଡ ଅନୁଭବ ମହାନ୍ତି ବହୁତ ବଡ଼ ରିସ୍କ ନେଇଛନ୍ତି ଏଇ ଫିଲ୍ମ ପାଇଁ। କାରଣ ଏତେ ବଜେଟ୍ ପରେ ଯଦି ଫିଲ୍ମଟି ନ ଚାଲିଲା, ଯୋଉଟାକୁ ଏତେ ବର୍ଷ ହେଲା ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ସିଏ ବି ଏତେ ଚେଞ୍ଜ ହେଲା ପରେ, ତାହେଲେ ଏଇଟା କେବଳ ପ୍ରଡକ୍ସନ ଟିମର ଲସ୍ ହବନି, ବହୁତ ବଡ଼ ପର୍ସନାଲ ଲସ୍ ହବ ଅନୁଭବ ମହାନ୍ତିଙ୍କ ପାଇଁ। ତ ବାସ୍ ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ମତାମତ କଣ ଏଇ ଫିଲ୍ମ ପାଇଁ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।